ଦେଖନ୍ତୁ ସାଙ୍ଗମାନେ, ମୁଁ ମେହେନ୍ଦି କେମିତି ପାଚିଛି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ସିଓର କହିଦେବେ। ମୁଁ ମେହେନ୍ଦି କ'ଣ ପାଇଁ କରିଛି, ଏଇଟା ବି ଆପଣମାନଙ୍କୁ ଜଣେଇଦେବି। ଭିଡ଼ିଓ ଲାଷ୍ଟରେ ଆପଣମାନେ ଜାଣିଯିବେ। ତ ଆଜିର ଭିଡ଼ିଓ ଷ୍ଟାର୍ଟିଂ ହେଉଛି ମୋ ହ୍ୟାଣ୍ଡସମ୍ ଭଣଜା ପାଖରେ। ତ ଇଏ ହେଉଛି ମୋ ହ୍ୟାଣ୍ଡସମ୍ ଭଣଜା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ସିଓର ଜଣେଇବେ। ତ ମୁଁ ଏବେ ବାହାରି ସାରିଛି କେଉଁଠି ଗୋଟେ ଯିବା ପାଇଁ। ଆମର ଗୋଟେ ପ୍ରୋଗ୍ରାମ୍ ଅଛି, ମାନେ ପାର୍ଟି ଅଛି। କେଉଁଠିକି ଯାଉଛି ମୁଁ ଆପଣମାନଙ୍କୁ ସିଓର ଜଣେଇଦେବି। ତ ସିଏ ମୋତେ ଆସି ବସ୍ ଷ୍ଟପ୍ରେ ଛାଡ଼ି ଦେଇଥିଲା। ତ ବସ୍ରେ ମୁଁ ଆସିଛି ମୋ ପିଇସିଙ୍କ ଘରକୁ। ଆଜି ହେଉଛି ମୋ ପିଇସି ଝିଅର ଏଙ୍ଗେଜମେଣ୍ଟ। ତ ଦେଖନ୍ତୁ, ମୋ ସାନ ଭଉଣୀ ସିଏ। ତ ଇଏ ହେଲେ ମୋ ପିଇସି ମା, ଇଏ ହେଉଛନ୍ତି ମୋ ଭିଣେଇ, ଇଏ ଗୋଟେ ଭାଉଜ, ଇଏ ବି ଭାଉଜ, ଇଏ ବି ଦିଦି, ଇଏ ଦିଦି। ଆଉ ଯାହାର ଏଙ୍ଗେଜମେଣ୍ଟ ହେଉଛି ସିଏ ଭଦ୍ରଲୋକଟି ହେଲା ସିଏ। ଆଉ ତାଙ୍କର ଏବେ ମାନେ ଲଗ୍ନ ଧରା ପାଇଁ ସମସ୍ତେ ପଳେଇ ଆସିଲେଣି, ତାଙ୍କ ଶ୍ୱଶୁର ଘର ଲୋକ। ଦେଖନ୍ତୁ, ସବୁ ଭାର ବୋହିକି କ'ଣ ଆଣୁଛନ୍ତି ସବୁ, କ'ଣ ମିଠା, ମାଛ, ଦହି, କଦଳୀ କାନ୍ଦି, ବୋଇତାଳୁ ଆଉ ଏମିତି କ'ଣ ସବୁ ଆଣନ୍ତି, ଶାଗ ମାଗ ତାଙ୍କର ସବୁ ନେଇକି ଚାଲିଛନ୍ତି। ଆଉ ତ ଦେଖନ୍ତୁ, ଏଇଠି ନିର୍ବନ୍ଧ କାମ ଷ୍ଟାର୍ଟ ହେଇଛି ଆଉ ସମସ୍ତେ ବସୁଛନ୍ତି। ମାନେ ପୁଅ ଘର ତରଫରୁ ଯେଉଁମାନେ ବି ଆସିଥିଲେ ବସିଛନ୍ତି। ଆମ ହିରୋଇନ୍ ତାର ବସିଛି, ମୁଁ ତା ପାଖରେ ବସିଛି। ନନା ଏଠି ପୂଜା କରୁଛନ୍ତି, ସମସ୍ତେ ଅଛନ୍ତି। ଆଉ ମୋ ପିଇସି ମାଙ୍କ ଘର ଭଦ୍ରକ। ତ ମୁଁ ଆସିଛି ଭଦ୍ରକ ତା ଏଙ୍ଗେଜମେଣ୍ଟ ପାଇଁ। ସିଏ କେଉଁଠି ବାହା ହେଉଛନ୍ତି ଜାଣିବା ପାଇଁ ଆପଣମାନେ ମୋ ବ୍ଲଗ୍କୁ ଆପଣମାନେ କଣ୍ଟିନ୍ୟୁ କରୁଥିବେ, ତ ଜାଣିପାରିବେ। ତା ଆଗକୁ ମ୍ୟାରେଜ୍ ଅଛି ଆଉ ମ୍ୟାରେଜ୍ କେଉଁ ଡେଟ୍ରେ ଫିକ୍ସ ହେଲା ଆପଣମାନଙ୍କୁ ମୁଁ ସିଓର କହିବି। ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, bye bye, love you all.